ମହାଶୟ ଆସି ସଭାରେ ବିଦ୍ୟା ଗଲେ ତାପରେ ତା ନଟ ଗଣ୍ଠି ଢିଲା କରିବା ତାପରେ କଣ ହବ କହିଲ ତମେ 3 ଖଣ୍ଡିଆ ସଲାମ ବାଦ୍ୟ ବଜେଇବ ଗାୟକ ମହାଶୟ ପ୍ରାର୍ଥନା କରିବେ ଏମାନେ ଜଣ ଝାଞ୍ଜ ଗଡେଇବେ ଆମେ ଦି ଜଣ ଘରକୁ ଦେଖିବୁ ଆଉ ତାହେଲେ ବଜେଇବା
Bye.
সেই পবিত্র নামକୁ স্মরণ কর কর ধন্যবাদ দেউ দেউ তাহাଙ୍କ চରଣ তଳେ নিজ নিজକୁ ସମର୍ପଣ କରୁ କରୁ এই ସ୍ଥାନରେ ରୁଣ୍ଡୀଭୂତ ହୋଇଥିବା ପ୍ରତ୍ୟେକ ଗୁରୁ ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉ। ତତ୍ସଙ୍ଗେ ସଙ୍ଗେ এই স্থাନରେ ଉପସ୍ଥିତ ଥିବା ମୋର ସମବୟସ୍କ ସମଧର୍ମୀ ସମମର୍ମୀ ଯୁବତୀ ବନ୍ଧୁ ବାନ୍ଧବୀମାନଙ୍କୁ ଆଶ୍ରୟପୁରର ଉପାସନାଳୟର 35ତମ ଜନ୍ମବାର୍ଷିକ ଉତ୍ସବକୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଉତ୍କଳ ଖ୍ରୀଷ୍ଟୀୟ ପାଲ ପରିଷଦର ତିନି ପାଲ ଅନୁଷ୍ଠାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚରଣ ତଳେ ସମର୍ପଣ କରୁ ତତ୍ସଙ୍ଗେ ସଙ୍ଗେ ଆମର এই କ୍ଷୁଦ୍ର ଅନୁଷ୍ଠାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସମର୍ପଣ କରୁ ଉତ୍କଳ ଖ୍ରୀଷ୍ଟୀୟ ପାଲ ଅନୁଷ୍ଠାନରେ ଥିବା ପ୍ରତ୍ୟେକ ପାଲମାଳ ଗୁଡ଼ିକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଆମେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେବା। ତେବେ ମୋର ଗୁରୁକଳ୍ପ ସାମ୍ନାରେ ବସିଛନ୍ତି। ଆଶ୍ରୟପୁରରେ ପାଲା ଏକରେ ଧୀରୁ କାକା ବସିଛନ୍ତି। ପାଲା ଗାଇବା ପୂର୍ବରୁ ଯଦି ଗଞ୍ଜି ଖୋଲିବେ ଚିପୁଡ଼ି ଦେଲେ ଆଜ୍ଞା ଗିନା କପଡ଼ା ପାଣି ବାହାରିବ। କାରଣ ଯଦି ବାପା ବସିଥିବ ସାମ୍ନାରେ ଆଉ ପୁଅ ଗୋଟି ପୁଅ ନାଚ କରୁଥିବ ସେ ଯେଉଁ ପ୍ରକାର ପାଲା ହବ ସଂସାରୀ ଘରର ପାରାକୁ କୁଲା ଢାଉଣ 2 ଜଣ ପାଲା ଗାୟକ ଗାଇକି ଗଲେଣି। ସେମାନେ କହୁଥିଲେ ଯେ ଜିତୁ ଭାଇ 30 ବର୍ଷ ପାଲା ଗାଇଲେଣି। ସତ କଥା 30 ବର୍ଷ ଭାଇ କାଲକୁଲେସନ ଭୁଲ ହେଲା 32 ବର୍ଷ ଗାଇଲେଣି। 32 ବର୍ଷ ହେଲା ଏଇ ମଞ୍ଚରେ ମଧ୍ୟ ମୁଁ ମୃଦଙ୍ଗ କାନ୍ଧରେ ପକାଇ ଆସିଛି। 9ମ ଶ୍ରେଣୀରେ ପଢୁଥିଲି। ପ୍ରଥମ ପ୍ରଭୁଙ୍କ ଅନୁଗ୍ରହ ଆରେ ଆଜି ଯୋଉ ପୁଅଟି ଆଇଛି ସେ ଯୋଉ କ୍ଲାସରେ ପଢୁଥିଲା ଆଜି ପ୍ରଭୁ ମତେ ଗୋଟେ ପୁଅ ଦେଇଛନ୍ତି। ମୋର 2ଟା ପୁଅ ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ପୁଅ ମାନସ ପୁତ୍ର ସ୍ୱରୂପ ଗୋଟେ ପୁଅ ଦେଇଛନ୍ତି। 9ମ ଶ୍ରେଣୀର ମଧ୍ୟ ସେ ଆଜି এই ଗ୍ରାମର ଐତିହ୍ୟ କହିଲେ ପାଲା କାରଣ ଆମେ ତ ସେମାନଙ୍କ ନାମ ଧରିବା ଭୁଲ ଦୁଷ୍ଟତା। ସେମାନେ ଯୋଉ ପ୍ରକାର ପାଲା ଗାଇଛନ୍ତି ସେ ପ୍ରକାର ପାଲାକୁ ଶୁଣିବା ମଧ୍ୟ ଆଉ ସମ୍ଭବ ନୁହଁ। ବହୁତ ବଡ଼ କଥା। ସରୋଜ କୁମାର ଦାସ ଆଜ୍ଞା ପିସା ବୋଧେ ଏଇଠି ପାଟି କଲେ ଅବିକା 5 ଗାଁକୁ ଶୁଣିବ। ଯଦି ଈଶ୍ୱରଙ୍କ ଅନୁଗ୍ରହ ଥାଆନ୍ତା ଆଜି ଯଦି ସିଏ ମଞ୍ଚରେ ଥାଆନ୍ତେ ଏଇଠି ପାଟି କଲେ 5 ଗାଁକୁ ଶୁଣିଥାନ୍ତା। ତତ୍ସଙ୍ଗେ ସଙ୍ଗେ ଏଇ ସ୍ଥାନର ବାଇଲିପଡ଼ାର ଭାଇମାନେ ଅଛନ୍ତି। ପୁଣି ମିନ୍ସିପାଟଣାର ଭାଇମାନେ ଅଛନ୍ତି ଯୋଉମାନେ କି ପାଲାକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି, ଶେଷ କରିଦେଇଛନ୍ତି। ପାଲାର ଗୋଟିଏ ପର୍ଯ୍ୟାୟକୁ ଶେଷ କରିଦେଇଛନ୍ତି। ଅର୍ଥାତ୍ ମୁଁ ସବୁବେଳେ କହୁଛି, ଆଜି ବି ଏଇ ସ୍ଥାନରେ କହୁଛି, ପାଲା ଗୋଟିଏ ମନୋରଞ୍ଜନ ଧର୍ମୀ ପାଲା ନୁହଁ। ପାଲା ଏଣ୍ଟରଟେନମେଣ୍ଟ ପାଇଁ ନୁହଁ। ପାଲା ମନ ପରିବର୍ତ୍ତନକାରୀ ପାଲା। ପାଲା ହେଉଛି ମନ ପରିବର୍ତ୍ତନକାରୀ। ଯୋଉମାନେ ପାର୍ଟି କରୁଛନ୍ତି ସେମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସମୟ ବହୁତ କମ୍। ମୁଁ ବେଶୀ ଗାଇପାରିବିନି। 9ଟା 10ଟା ବାଜେ 10 ମିନିଟ୍ 11ଟା ଯାଏ ମୋ ସହିତ ବସନ୍ତୁ। ତେଣିକି ଆପଣମାନେ ଘରକୁ ଯାଆନ୍ତୁ। ନହେଲେ ଯଦି କଥା ହେବେ ମୋ ସହିତ କଥା ହୁଅନ୍ତୁ। ମୋ ସହିତ କଥା ହେଲେ ମତେ ଟିକେ ଖୁସି ଲାଗେ। କାରଣ ଦିନ ସାରା ଏପଟ ସେପଟ ହେଇକି ଗୋଡ଼ ହାତ ବି ଟିକେ ବିନ୍ଧା ହେଉଛି, ଦେହ ବି ଭଲ ଲାଗୁନି। ଯଦି ଆପଣମାନେ ନିଜ ନିଜ ଭିତରେ କଥା ହେବେ, ଆଜ୍ଞା ମୋ ପିଲା ପରିବାର ଅଛନ୍ତି, ପେଟ ପାଟଣା ଅଛି, ସବୁ ଛାଡ଼ିକି ଆସିଛି ଏଠିକି ପାଲା ଗାଇବେ। ଯଦି ଆପଣମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେବେ ଆମ ପାଲା କାହାକୁ ଗାଇବେ? ଆଉ ହୁଏତ ଏଠି ଗୋଟେ ଲାଇଭ୍ କରିଛି ମନକୁ ଆସିକି ସନ୍ତୁଷ୍ଟ କରିବା ପାଇଁ। କ'ଣ ନା ନାଇଁ ମାମୁଠାରୁ କ'ଣ ଭଲ। ଆପଣମାନେ ଯଦି ଉଠିକି ପଳେଇବେ ପାଲା, ହୁଏତ କିଏ ଲାଇଭ୍ରେ ଦେଖିବ ଟିକେ ପାଲା, ଆଉ କ'ଣ କରିବା। ତେଣୁ ମୁଁ ଏତିକି ଅନୁରୋଧ କରିବି। ତେଣୁ ଆମର କର୍ତ୍ତବ୍ୟ
पाला गाइछंती और अति सुंदर भाव में गाउथिले पाला बहुत बढ़िया बहुत सुंदर हां आज्ञा खराब कहबा बोले तो सब जाक बाछिया खराब भलो कहबा को बोले भी सब जाक बाछिया भलो हां गोटे कहानी कहि के आगु बुझिबी हां गोटे कहानी को हम तो पालक किए लोग पालक सेवार अछि आ पालक काम करे ते कहानी न कहला हो दी जण भद्र व्यक्ति दी जण बाबाजी जाउतले गोटे रास्ता तांको भोक गला से जण घर को जाई कबाट बाड़ेले हां कबाट बाड़ाओ जण स्त्री लोक खोलिले कहले आज्ञा आसंतु ना मुटे खाइबे को अच्छा खाइब तो आसंतु मुटे रोसई कर दिए हां से त रोसई करे ठीक है मोर कथा से झिया सुनिया जेतले रोसई करे हां तेतले आज्ञा आंकर न गाधोइले खाइबेनी ये बाबाजी दियो कथा ले चलो जीवा गाधे जण जण नाही नाही एतर पुतुली रे धन संपत्ति अछि जदी काई थोड़े की जीवा ताले कोन हो कोन के जदी नै जीवो नहीं जीवो कोन करबा ना मु जगुची पूरा गाधे आज्ञा जतबेले जण जगिला जण गाधेई गला जे जगितला से कहला जाइलु माया ए जो बाबाजीटा मो सहित आसीची ये किछि किनु ये मो सहित बुलुची गली खाली खाउची गंडा जदी न खा बुलंता एटा गधटा ठुका ये गधटा मो सहित बुलिकी खाउची ये से गला से लोक गाधेई आसिला जेतरे गाधेई आसिला ये गला भाई से लगिला सिए मध्य समान कथा कहला से जो बाबाजी गले से गधटा मो सहित बुलुची गली कोन कर आई बापू तो कोन पछे हां आज्ञा दी जण जाक गाधेई के आसी पहुंचले बसी गले पत्थर पड़ी गला खाइबा पर हां से जिया किछि आनि के खाद्य देई देला अच्छा ए जण चकटिले हां बोले मालो छतुआ गुडा का कोन पगड़ पगड़ रहिछि टिके जो भलो से पेसिनु की ना आज्ञा एगुडा छतुआ न एगुडा ए कथा को छतुआ न ना कोन एगुडा ना परा आपण जतबेले गाधोई की गले से तो कहिथिले गध गधंकर खाद्य देछि आज्ञा टुलिया भाई की आ टुनु भाई की जदि मु गध कहबी मो भाग्य भी कौन अच्छी गध खाद्य चोकड़ अच्छी तेणु करी कहीं क्या दोष दबा आम तो तीन जन जाक गोटे गाँव नाउरी अच्छे नुआ नुआ कि पाला शिखुचे भूल भाला जहाँ पोती पाती दे तू तो मुतुरी मु तो मुतुरी हेंस कहीं धोइबा आरो मुतुरी से हेंसरे चाकी चुकी शोइबा आज पद प्रसंग पद थिला कौन पुष्प मंडली परिचय प्रकाशित वाक्य 3 पद 3 पर्व 16 पद जहाँ प्रभु कहते तुम्हें जब उष्म न हुआ यार ना टे ना पिला माने हेबे तो सेमिति हबा तबे कौन कहले उष्म मंडली परिचय तो उष्म मंडली परिचय मु मोर गुरुकल्प सामने बसिचंती भाबुथिबे मन मन गायक आइले मंगलाचरण नाही आज्ञा मो बड़ भाई पुलिया भाई पाला गाइला बेले कहते कर्तव्य दृष्टि करवा मुझे मंगलाचरण गाइबी बड़ भाई 2 जन मंगलाचरण गाइले बड़ भाई 2 जन वंदना कले प्रभु तो जो 2 ବା 3 जन अच्छा प्रभु तो सही उपस्थित मुझे कौन डाक प्रभु कौन पलैं एठू केते जन भावुंट जे मु मंगलाचरण करने द्वारा प्रभु ये आसवे भावुंट हाँ ना प्रभु ये अच्छा बड़ पेटे टे कौन अच्छा तो मोर मंगलाचरण टी आग को जाऊ तापर करवा कौन अच्छे प्रभु तो अच्छा तबे कथा कौटिला उष्म मंडली ऊ कहले उत्तम ऊ कहले उत्तम जो मैंने मोबाइल नोट्स अच्छी लिखिकी नि पाला पर मत दिन गिर्जा करने देवे आपण मान गाँव में चिठी सेक्रेटरी आगे जे गिर्जा करने आसवे से दिन पचारि ऊ कहले उत्तम उष्म ऊ युक्त सम उष्म ऊ रे कहले उत्तम ऊ रे कहले उत्तरदायी ऊ रे कहले उत्तरदायक ऊ रे कहले आ कौन गोटे आपण मैंने संपूर्ण करूँ तो आ गोटे कौन संपूर्ण करूँ मन शेष बेलू पचारि 3
ତିନିଟା କହିଛି ଶେଷ ବେଳକୁ ପଚାରି ଆପଣମାନେ ମନେ ରଖିବେ ସ କହିଲେ ପ୍ରଥମେ ସମାନତା ସରଳତା ସମ୍ପୂର୍ଣ୍ଣତା ଏଗୁଡ଼ା ମଣ୍ଡଳୀ ଭିତର ଲକ୍ଷଣ ମୁଁ କହୁଛି ଆପଣମାନଙ୍କୁ ମନେ ରଖିଥାନ୍ତୁ ଉଷ୍ମ ମଣ୍ଡଳୀର ଲକ୍ଷଣ ସରଳତା ସମାନତା ସମ୍ପୂର୍ଣ୍ଣତା ସମୟ ଅନୁବର୍ତ୍ତିତା ମନେ ରଖିଥାନ୍ତୁ ସ ଗଲା ମୋର ମନୋନୀତ ହେଇଥିବ ମଧୁରତା ତାଠି ଥିବ ଯଦି ନାହିଁ ଉଷ୍ମ ମଣ୍ଡଳୀ ହେବନି ଉଷମ ଗଲା ମଣ୍ଡଳୀ ଅଛି ପରିଚୟ ଅଛି ମଣ୍ଡଳୀ କିଏ କହିବି ମଣ୍ଡଳୀର ପରିଚୟ କ'ଣ ଶେଷରେ କହିବି ମଝିରେ ମଣ୍ଡଳୀ କିଏ କହିବି ଆଗକୁ ଆମେ ପଢ଼ିବା ନମସ୍ତେ নত ଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତ ଭବାନ ନମସ୍ତେ নত ଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପତିତ ଭବାନ କରୁଣା ସିନ୍ଧୁ ହେଲା ଟିକେ କମ ବୋଝ ହେଲା ଏକରେ କୋଳିଆ ହାତ ଫାଟି ଫୁଟି ଯାଉଛି ବୁଲେଇକି ପୁଅ ଆସିଛି ତେଣୁକରି ଧୀରେ ଧୀରେ ବୋଝ ତେବେ କବି କହିଲେ ନମସ୍ତେ নত ଲୋକ ବନ୍ଧୁ ହେ ପ୍ରଭୁ ତୁମେ নত ଲୋକମାନଙ୍କର ବନ୍ଧୁ ହୋଇଥିବାରୁ ମୁଁ ତୁମକୁ ନମସ୍କାର କରୁଛି ମତେ ଆଉ ପଚାରିବନି କେତେବେଳେ କୋଉଠି କାହା ପାଇଁ ନକଲ କହିବି ନା ଗୋଟିଏ ରାତି ପାଲା ଆମ ଆଶ୍ରୟପୁର ଗ୍ରାମ ବାସୀ ମଣ୍ଡଳୀବାସୀ ବହୁତ ଚାଲାକ ତାଙ୍କ ଗାଁରେ ଭଲ ପାଲାବାଲା ଅଛନ୍ତି ଗାଇଛନ୍ତି ଆଗରୁ ସେ କହିଲେ ଗୋଟିଏ ଦିନ ଆମେ ଏମିତି ପେଶିବା ତିନି ଦଳ ଯାକ ମନକୁ ମୋଟି ମାଟି ହେଇକି ଏଇଠି ଆସି ପାଲା ଗାଇବା ପାଲା ତ ହଉନି ଗୋଟିଏ ଦିନରେ ଛାଣିଦେବା ସବୁ ଯାକ ରସ ଆମେ ପିଇବା ତେଣୁକରି ଗୋଟିଏ ଦିନରେ ଘଣ୍ଟାଏ ପାଲା ଦେଇଛନ୍ତି ଆମକୁ ଗାଇବା କ'ଣ କରିବା ତେଣୁକରି କିଏ କେତେବେଳେ নত ଲୋକ ହେଇଥିଲେ କାହାର ବନ୍ଧୁ ହେଇଥିଲେ ମୁଁ ଯଦି କହିକି ଯିବି ଆର ବର୍ଷକୁ କ'ଣ ଗୋଟିଏ ରାତି କରିବେ କି ଯଦି କହିଦେବି ଗୋଟିଏ ରାତି ହେବ ଯଦି ନ କହିଥିବି ତାହେଲେ 2-3 ରାତି ପାଲା ନମସ୍ତେ নত ଲୋକ ବନ୍ଧୁ କାରୁଣ୍ୟ ସିନ୍ଧୁ ପ୍ରଭୁ କରୁଣାର ସିନ୍ଧୁ ହୋଇଥିବାରୁ ପତିତ ମାନଙ୍କର ଉଦ୍ଧାରକର୍ତ୍ତା ହୋଇଥିବାରୁ ମୁଁ ତୁମକୁ ନମସ୍କାର କରୁଛି ପ୍ରଭୁ এই ସ୍ଥାନରେ ଇଣ୍ଡିଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ପ୍ରେମୀ ଶ୍ରୋତା ବକ୍ତା ଉଦ୍ୟୋକ୍ତା ତିନି ପାଲା ଅନୁଷ୍ଠାନ ଉତ୍କଳ ଖ୍ରୀଷ୍ଟୀୟ ପାଲା ଅନୁଷ୍ଠାନ ପ୍ରଭୁ ସର୍ବସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲାନନ୍ଦ ଏକବାର ଯୀଶୁ ଜୟ ମଙ୍ଗଳାଚରଣ ସଇଲା ବର୍ଷା ଘରେ ପଚାରୁଥିଲେ ମୋତେ ଭାରି ଜୋରେ ମଙ୍ଗଳାଚରଣ କେତେ ପ୍ରକାର ମଙ୍ଗଳା ତମେ କେଉଁ ମଙ୍ଗଳାଚରଣ କରୁଛ ଏଇଠି ପାଲା ଦେଖିଲା ପରେ ଟୁଲିଆ ଭାଇର ଟୁଲୁ ଭାଇର ଏସବୁ ଫ୍ୟୁଜ୍ ହେଇଗଲେଣି ତାପରେ ନାଇଁ କଲା ମଙ୍ଗଳାଚରଣ କରିବାନି ଆରେ ମଙ୍ଗଳାଚରଣ କରିବିନି ବୋଲି ନାଇଁ କଲି ନା ମଙ୍ଗଳାଚରଣ କେତେ ପ୍ରକାର କରିବିନି ବୋଲି ନାଇଁ କରିଛି ସେଇଟା କହିନ ଛାଡ଼ିଦବା ଥାଉ ସିଏ ବି ଥାଉ ଆର ବର୍ଷକୁ ବାବୁ ଭାଇ 3 ରାତି ପାଲା କରେଇବେ ଯଦି ନ ହବ ଗୋଟେ ରାତି ପାଲା ଆମେ କରିବୁ ସମୟ କମ ମଞ୍ଜି ପୋତି ଥାଉ ମାଡ଼ି ଚାଲ ଏ ବର୍ଷ ତ ପୋତା ହେଇଛି ଆର ବର୍ଷକୁ ଫଳିବ ନାହିଁ ଫଳିବ ପୁଣି ଚାରା ଉତ୍ପନ୍ନ କରିବ ପାଲା ଆଜ୍ଞା ବୁଡ଼ି ଯାଉଥିବା ସମୟରେ ମୋର ଭଣଜା ଏବେ ପାଳିଆ ହେଇକି ଛିଡ଼ା ହେଇଥିଲା ସୁନ୍ଦର କଥା ଟିକେ କହିଦେଲା ବୋଲି କହୁଛି ପାଲା ବୁଡ଼ି ଯାଇଥିବା ସମୟରେ ଉତ୍କଳ ଖ୍ରୀଷ୍ଟୀୟ ପାଲା ପରିଷଦ ତଥା କିଛି ଗ୍ରାମବାସୀ କିଛି ମଣ୍ଡଳୀବାସୀ ସହଯୋଗ ଆଉ ଥରେ ପାଲା ଉଜ୍ଜୀବିତ ହେଇଛି ଆଗରେ ପାଲା ହେଲେ ପାଲାବାଲାଙ୍କର ମୁହଁ ଦେଖି ପାରୁନଥିଲେ ଆମେ ଷ୍ଟେଜରେ ଅଛୁ ଆମ ପାଲାବାଲା ଭାଇମାନେ ଖାଇନାହାନ୍ତି ଆମେ ଷ୍ଟେଜରେ ଅଛୁ ଆମ ବନ୍ଧୁମାନେ ଖାଇନାହାନ୍ତି ବସିଛନ୍ତି କ'ଣ କରିବେ ତମକୁ ଦେଖେଇବ ତମ ପାଲ ଦେଖେଇବ ସେ ଦେଖିବେ ନା ସିଏ ଅନେଇଛନ୍ତି ତମେ କେତେବେଳେ ଓହ୍ଲାଇବ ସାଙ୍ଗ ହେଇକି ଖାଇବା ପାଲା ତାଙ୍କୁ କ'ଣ ଶୁଣେଇବ ତମେ କ'ଣ ପାଲା ଶୁଣିବ ଆମେ କ'ଣ ପାଲା ଶୁଣିବ ତେଣୁ କବି ଲେଖିଲେ
ଅର୍ଥ କାହିଁ ଯୋଡ଼ି କରିବ ଆମେ ତ ବାଟରେ ଗଲା ବେଳକୁ ଭାଇ ନମସ୍କାର କରିଦେଇ ପଳଉ ବେଶ ବେଶ ଗୋଟେ ହାତରେ ଆରେ ବଡ଼ ଭାଇ କାହିଁକି ବଡ଼ ଭାଇ ସେ ପାଲାରେ ସାତଟା କ ରହିବା କଥା ସାତଟା କ ପାଲା ରହିବ ସାତଟା କ ପାଲାର ରହିବ ଛଅଟା କ କହିବି ଆପଣ ମାନେ ଗୋଟିଏ କ ମତେ ବୁଝେ କହିବେ ପ୍ରଥମେ ହେଲା କିଏ କାହାକୁ କେତେବେଳେ କେଉଁଠାରେ କାହିଁକି କଣ ପାଇଁ ଆଉ ଗୋଟିଏ କଟି ରହିଗଲା ବାକି ଆପଣ ମାନଙ୍କ ସେଇ କଟିକୁ ମତେ ପୁଣି ତୁମେ ମାନେ ଦେବ ବୁଝାଇ ଯଦି ନ ବୁଝାଇବ ମୁଁ ଛିଡ଼ା ହେବି ଆପଣ ମାନେ ବସିବେ ପାଲା ଗାଇବେ ତେଣୁ ଛଅଟା କ କହିଲି ଏ ଛଅଟା କ ଯୋଉ ପାଲାରେ ଅଛି ସେ ପାଲା କିନ୍ତୁ କାହିଁକି କେତେବେଳେ କେଉଁଠି ଆକୁ କହିବାକୁ ଆଜି ସମୟ ତେଣୁ କବି କହୁଛନ୍ତି କ'ଣ ଯୋଉ ତମେ ପଚାରିଦେଲେ ମୁଁ କହିଦେବି ଗୋଟେ ପଦ କହିଦେବି ନହେଲେ କହିବେ ଗାୟକ ଖାଲି ଜାଣିଛି ସବୁ କଥାକୁ ଆଭଏଡ୍ କରିକି ଆର ବର୍ଷ ଆଇଲେ କହିବେ ତେବେ ଆପଣମାନଙ୍କୁ ଏବଂ ମତେ ଆଜି କବି ଶିକ୍ଷା ଦେଉଛନ୍ତି ଯୋଡ଼ କର କାହିଁ କରିବା ପାଇଁ ନା ଯେତେବେଳେ ଆମେ ଗୋଟିଏ ହାତ ଦେଖେଇଥାଉ ଅନ୍ୟମାନଙ୍କୁ ଆମ ଆଡ଼କୁ ତିନୋଟି ଆଙ୍ଗୁଠି ଆଗେ ରହିଥାଏ ଆମର ଗର୍ବ ଅହଙ୍କାର ଆମମାନଙ୍କର ଦାମ୍ଭିକତା ପ୍ରତ୍ୟେକ ବିଷୟ ଆମମାନଙ୍କର ହସ୍ତରେ ଥାଏ এই হস্তକୁ ଯେତେବେଳେ ଆମେ ଯୋଡ଼ି ଦେଇଥାଉ এই ହସ୍ତକୁ ଯେତେବେଳେ ଆମେ ସମର୍ପଣ କରି ଦେଇଥାଉ ସେତେବେଳେ ମନୁଷ୍ୟର ସମଗ୍ର ଶରୀର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସମର୍ପିତ ହୋଇଯାଇଥାଏ ପ୍ରଭୁ ନିକଟରେ ଭକ୍ତ ନିବେଦନ କରି କହୁଛନ୍ତି ହେ ପରସ୍ପର ତୋର ତୋର ସୁର ବିହାର ଜ୍ଞାନ ଅଳି ମୋହର ବିପଣି ମେଲିଛି ପଶୁପତି আজি আজ্ঞা বিপণী মালিছি ଯୋଉ ପଶୁପତି ବା ଶୈତାନ ବା ଦାଣ୍ଡଳିକ ବଜାର କରିଯାଇଛି ବଜାର କରିଯାଇଛି ସେ ବଜାରକୁ ଯିବା ପାଇଁ ଆଉ ଘର ବାହାରକୁ ଯିବାର ଆବଶ୍ୟକ ନାହିଁ ଆଜ୍ଞା ସେ ବଜାରରେ କଣ ମିଳୁଛି ଘର ଭିତରେ ତ ବାପା ମା ପୁଣି ଦେଇଦେଲେ ଗୋଟେ ଯନ୍ତ୍ର ପରିବାର ତମକୁ ପୁଣି ପଚାରିବାକୁ ତମେ ପଚାରୁଛ ମତେ ତମକୁ ଲାଜ ନାହିଁ ନା ମତେ ସରମ ନାହିଁ ପଚାରୁଛ କୋଉ ଯନ୍ତ୍ର ସେଇଟା ଏଠି ଦେଖିଆ ତମେ ଟିକେ ପଚାରୁଛ ଏଠି ପିଲାମାନେ ବାପା ମା କୋଉ ଯନ୍ତ୍ରଟା ଦେଇଛନ୍ତି ଟିକେ ହାତ ଟେକିକି ଦେଖାଉ ଟିକେ ଦେଖାଅ ଟିକେ ଦେଖାଅ ହଁ ଆସନ୍ତୁ
सहित पाला देखा आग्रह चित्त उपस्थित थिबा समस्त पाला प्रेमी बंधुगण पाला दल उत्तरोत्तर उन्नति कामना करने संगे संगे पाला दल को उत्साहित करने स्थानीय मंडली जड़े वृद्धा माँ जे कि अन्य दल गुड़ी पुरस्कृत प्रदान कर दल को गायक महाशय को 500 टंका गायक महाशय को 200 टंका एवं समस्त सहयोगी पालिया बंधु मान को 100 टंका लेखाए प्रदान कर सहित आमने देखुछु एवं शुणुछु आम छोट पुओ प्रभु ताको एक उत्तम दान कला देइछंती जहाँ से प्रभु को गौरव उद्देश्य व्यवहार करुछि प्रार्थना करवा प्रभु ताको बहुल भाव में आशीर्वाद करंतु आहुरी सुंदर भाव में बजाऊ प्रभु निमंते बजाऊ एवं अनेकंकर मन को संतुष्ट करू आनंदित करू से पुओ को उत्साहित करने आम ग्रामर जड़े भाई 100 टंका देइछंती आमनकर दिवेंदु प्रधान भाई 100 टंका प्रदान करिछंती भौणी प्रतिभा साहू 500 टंका प्रदान करिछंती सहित स्थानीय मंडली आमनकर श्रीमती प्रभाती महापात्र पाला दल को 500 टंका पुरस्कृत करिछंती। जल्दी जल्दी चला गाड़ी दे फोन तापर आसीबा भाई बैठ चलो अच्छा गाड़ी आज तो देखा हेला नुआ नुआ रे मोर प्राण बंधुआ मोर प्राण बंधुआ आज तो देखा हेला नुआ रे मोर प्राण बंधुआ अरे गाय आसिक तमर देखाला नुआ पाला खाए हिसाब तुले भाई कसरा दितर पाला गाइलो अरे गाय कसा तमर ओ पुरी तक्कारी मंडनं रस गल विनायक तक्कारी मंडनं रस गल विनायक श्लोक माध्यम प्रभु जीशु ख्रीस्ट दान नहीं प्रत्येक जन को आशीर्वाद करंतु से भंडार को परिपूर्ण करंतु आम पाला बाला नुह प्रभुंकर प्रचारक भावी प्रभुंकर दास भावी आम जो उत्साहित कर प्रभु ताकर उत्तरोत्तर मंगल विधान करंतु सर्वे बोल आनंद एक बार जीशु मोबाइल जुगरे कौन विपणी मिलुची ना फेसबुक व्हाट्सएप इंस्टाग्राम ट्विटर ए सब धरिछि आगे पिला गोटे गीत सेतबेला आगे आस्तिला इलो मा ए मोबाइल की मंत्र कला पिला बुढ़ा भेंडिया तारु सबू को भाइया कला आज्ञा राति आज्ञा मोबाइल रो मोर डेफिनेशन देछि एते पवित्र मोबाइल आपण माने लाटिन की लेके जाउछन से मोबाइल पुणी ताको प्रार्थना घर बाइबल भीतर भी रखिछन हो कि ना को दिन मोबाइल की सैनिटाइजर के धोइछन आज्ञा आज जुगारे विपण कौन पसरटा कौन ए सड़रे को
ଏ ଷଡ଼ରିକୁ ସବୁ ଯାକ ତାରିଖ। ତେଣୁ କବି କହୁଛନ୍ତି ବିପଣି ମେଲିଛି ପଶୁପତି ଚତୁର ନୟନକୁ ସୁନ୍ଦର। ସେଥିପାଇଁ ଆଜ୍ଞା ଦାଉଦ କହିଲେ ଅସାର ଦର୍ଶନ ଠାରୁ ମୋର ଚକ୍ଷୁକୁ ଫେରାଅ। ମୋର ପିଲାମାନେ ଗୋଟେ ଶ୍ଲୋକ ଅଛି ଯତ ଯତ ଶରୀରେନ ଯେନ ଯେନ ଶରୀରେନ ଯତ ଯତ କର୍ମ କରତି ଯହ ତେନ ତେନ ଶରୀରେନ ତତ ତତ ଫଳ ଉପାସ୍ୟତେ। ଅର୍ଥାତ୍ ଶରୀରର ଯେଉଁ ଯେଉଁ ଅଙ୍ଗରେ ଯେଉଁ ଯେଉଁ କର୍ମ କରିବେ ଆପଣମାନେ ଶରୀରର ସେଇ ସେଇ ଅଙ୍ଗରେ ସେଇ ସେଇ ଫଳ ପ୍ରାପ୍ତ ହେବେ। ଗୋଟିଏ ଛୋଟ କଥା କହିବି। ଦିନେ ଗୋଟେ ପଥିକ ଯେ ଯାଉଥିଲା ଦିନେ ପଥିକ ଯେ ଯାଉଥିଲା ଆଖି ସେଠାକୁ ଯାଇ ନ ପାରିଲା ଚାଲିଗଲା ହାତ ସେଥିପାଇଁ ଗଲା ଧାଇ ନେଇ ଆସିଲା ବିଜୁଳି ଖାଇଲା ତାକୁ କାମୁଡ଼ି ତାକୁ ରଖି ପାରିଲାନି ପେଟକୁ ଗଲା ଯେ ଧାଇ ଏହି ସମୟ ଦେଖିଲା ଯେ ମାରି ଆସି ଦେଲା ଦୁଇ ପଦ ଗାଳି ଦୁଇ ବିଧା ଏବେ ଥୋଇ ଯେ ବିଧା ଯେ ପଡ଼ିଲା। ଆଜ୍ଞା ପଥିକଟେ ଯାଉଥିଲା ବିଜୁଳି ବାଡ଼ିଟା ଦେଖିଲା ଆଖି ଦେଖିଲା ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଆଖି ଦେଖିଲା ଆଖି ଯାଇପାରିଲାନି ଆଖି ଇନଷ୍ଟ୍ରକ୍ସନ ଦେଲା ପାଦକୁ ସାଥି କଲା ପାଦ ଗଲା ପାଦ ଆଜ୍ଞା ତଳି ପାଇଲାନି ପାଦ ଯେତେବେଳେ ତଳି ନ ପାଇଲା ହାତ ତଳିଲା ହାତ ତ ରଖିବନି ହାତ କଣ କଲା ପାଟିକି ଦେଲା ପାଟି ଖାଇଲା ପାଟି ଯେତେବେଳେ ଖାଇଲା ପାଟିରେ ତ ରହିବନି ସେ ପେଟକୁ ଗଲା। ଆଜ୍ଞା ଯେତେବେଳେ ପେଟକୁ ଯାଇଛି ମାଳି ଦେଖିଲା ମାଳି ଧାଇ ଆସିଲା ପଚାରିଲା ଏଇରେ କୁଆଡ଼େ ଆସିଥିଲୁ ତୋ ଘର କୋଉଠି ନା ମୋ ଘର ଆଜ୍ଞା ବାଇଲିପଡ଼ା। କୁଆଡ଼େ ଆସିଥିଲୁ ନା ଯାଉଥିଲେ ବେଟେ ନା ତୋ ପିଜୁଳି କିଏ କାହିଁ ଆଇଲୁ ନା ଆଜ୍ଞା ଭୋକ କରୁଥିଲା ଘର ବାରି ମାଲିକ ଜାଣିଛି ନା ନାଇଁ ଆଜ୍ଞା ଜାଣିନି। ମାଳି ବେକକୁ ନୁଆଇଲା ଦି ପିଠା ଦେଲା ପିଠିକି ପିଠି କହିଲା ମିଛରେ ମୋତେ ମାଳ କହିଲେ ପିଠି ବୋପାଲ ମାଳ ହେଲା ବେଳେ ଆଖିରେ ଦୁଇ ଟୋପା ଲୁହ ବହି ପଡ଼ିଥିଲା। ଯେନ ଯେନ ଶରୀରରେ ଯତ ଯତ କର୍ମ କରତି ଯହ ଶରୀରର ଯେଉଁ ଅଙ୍ଗରେ ଆପଣମାନେ ଯେଉଁ ଯେଉଁ କର୍ମ କରିବେ ତେନ ତେନ ଶରୀରେନ ତତ୍ ତତ୍ ଫଳ ଉପାସ୍ୟତେ। ଅର୍ଥାତ୍ ଶରୀରର ଆଖି ଯେତେବେଳେ ପାପ କଲା ପାପଟାକୁ ଦେଖିଲା ଗୋଡ଼କୁ ସାଥି କଲା ହାତକୁ ସାଥି କଲା ପାଟିକି ସାଥି କଲା ପେଟକୁ ସାଥି କଲା ପିଠି ବିଧା ଖାଇଲା ଲୁହ ବାହାରିଲା କୋଉଠାରୁ ଶରୀରର ଯେଉଁ ଅଙ୍ଗରେ ଆପଣମାନେ କାର୍ଯ୍ୟ କରିବେ ଯୁବ ଯୁବତୀ ମାନେ। ସେଥିପାଇଁ ଦାଉଦ ସେତେବେଳେ ଲେଖିଯାଇଛନ୍ତି ଖ୍ରୀଷ୍ଟଙ୍କ ଜନ୍ମର 1000 ବର୍ଷ ପୂର୍ବରୁ ଲେଖିଯାଇଛନ୍ତି ଯେ ଅସାର ଦର୍ଶନରୁ ମୋର ଚକ୍ଷୁକୁ ଫେରାଅ। ଏ ମୋର ପ୍ରିୟମାନେ ଖାଲି କାଉଣ୍ଟ ହଉଛି ଏଣ୍ଡ କହୁଛନ୍ତି ବିପଣି ମେଲିଛି ପଶୁପତି ଚତୁର ନୟନକୁ ସୁନ୍ଦର ଲୋଭ ମୋହ ମାୟା ଭର ପସରା ତାର ଏ ପସରାରେ ତାର ଲୋଭ ମୋହ ମାୟା ଅଛି। ତେଣୁ ହେ ପ୍ରଭୁ ଆମ ନିକଟରେ ନିବେଦନ କରୁଛି ଭଗତା